যেটা স্টার্ট করি নমস্কার জয় জগন্নাথ। আজ গোटे ভাল দিনটি বহুত ভাল সময়। আজ বৃন্দাবন ভাইଙ୍କର আজ জন্মদিନ। ସାଗର ଆଉ ବାବୁଙ୍କର ଯେଉଁ ପ୍ରଚେଷ୍ଟା ତାଙ୍କର ଆମର ଗାଁରେ ବୁଲି ବୁଲିକା ଚକୁଳିଆ ପଣ୍ଡା ଗୀତ ଶୁଣି ବାପୁ ମା ସେବାଶ୍ରମ ପାଇଁକା ଯେତିକି ତାଙ୍କ ସକ୍ଷମରେ ଯାହା ଦୁଇ ଭାଇ ବିଶ୍ୱକର୍ମା ସଂଗଠନକୁ ଧନ୍ୟବାଦ। ଦୁଇ ଭାଇ ଯେଉଁ ବିଶ୍ୱକର୍ମା ଜାତି ଆମ ପାଇଁକା ସବୁବେଳେ ଗର୍ବିତ ଆଉ ସବୁବେଳେ ଚେଷ୍ଟା ଯେ ଜାତିର ସେବା କରିବା ପାଇଁକା ଧନ୍ୟବାଦ ବାବୁକୁ ଆଉ ସାଗରକୁ ଧନ୍ୟବାଦ ଦେଉଛି। ଏମିତି ସବୁ ଗାଁରେ ପ୍ରତିଷ୍ଠା ହେଉ। ଯେଉଁ ପୂର୍ବପୁରୁଷ ପରମ୍ପରା ଅଛି ଚକୁଳିଆ ପଣ୍ଡା କୁ ନେଇକି ଯେଉଁ ମାନେ ଆମେ ସେ ନାଁଟି ବୁଡ଼ି ଯାଉଥିଲା ସେ ଦୁଇ ଭାଇ ଆମର ସାଗର ମହାରଣା ବାବୁ ମହାରଣାକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ତମେ ମୁଁ ଭିଡ଼ିଓଟା କଲା ଖାଲି ଆଗରେ